ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଜି କଣ ପଢିବା? ଆଜି ଗଣିତ ବିଷୟରେ କିଛି ଆଲୋଚନା କରିବା। କହିଲ ପିଲେ, ଗଣିତରେ କେତୋଟି ଅଙ୍କ ଅଛି? ଗଣିତରେ 10ଟି ଅଙ୍କ ଅଛି। ଗଣିତରେ ଶୂନକୁ ମିଶାଇ ଆଉ 9ଟା ଅଙ୍କ, ସର୍ବମୋଟ 10ଟି ଅଙ୍କ ଅଛି। ଗଣିତରେ କେତୋଟି ଅଙ୍କ ଅଛି? ଗଣିତରେ କେତୋଟି ଅଙ୍କ ଅଛି କହିଲ ପିଲେ? ଗଣିତରେ ଯୋଉ ଅଙ୍କ ଗୁଡ଼ିକ ଅଛି, ସେଗୁଡ଼ିକ କଣ କଣ? 0, 1, 2, 3, 4, 5, 6, 7, 8, 9। କହିଲ ପିଲେ, ସଂଖ୍ୟା କିପରି ଗଠିତ ହୋଇଥାଏ? ଏକ ବା ଏକାଧିକ ଅଙ୍କକୁ ନେଇ ସଂଖ୍ୟା ଗଠିତ ହୋଇଥାଏ। ଏକ ବା ଏକାଧିକ ଅଙ୍କକୁ ନେଇ ସଂଖ୍ୟା ଗଠିତ ହୋଇଥାଏ। ଏକ ବା ଏକାଧିକ ଅଙ୍କକୁ ନେଇ ସଂଖ୍ୟା ଗଠିତ ହୋଇଥାଏ। ପୁଣି ଆଉଥରେ କହିଲ, ଏକ ବା ଏକାଧିକ ଅଙ୍କକୁ ନେଇ ସଂଖ୍ୟା ଗଠିତ ହୋଇଥାଏ। କହିଲ ପିଲାଏ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାଟି କେବଳ ଗୋଟିଏ ମାତ୍ର ଅଙ୍କକୁ ନେଇ ଗଠିତ ହୋଇଥାଏ, ତାହାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ତମେ କହିଲ, ଯେଉଁ ସଂଖ୍ୟାଟି କେବଳ ଗୋଟିଏ ମାତ୍ର ଅଙ୍କକୁ ନେଇ ଗଠିତ ହୋଇଥାଏ, ତାହାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ପୁଣି କହିଲ, ଯେଉଁ ସଂଖ୍ୟାଟି କେବଳ ଗୋଟିଏ ମାତ୍ର ଅଙ୍କକୁ ନେଇ ଗଠିତ, ତାହାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଏବେ କହିଲ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାଟି କେବଳ ଦୁଇଟି ଅଙ୍କକୁ ନେଇ ଗଠିତ ହୋଇଥାଏ, ତାହାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାଟି କେବଳ ଦୁଇଟି ଅଙ୍କକୁ ନେଇ ଗଠିତ ହୋଇଥାଏ, ତାହାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ ମାତ୍ର ଅଙ୍କକୁ ନେଇ ଗଠିତ ହୋଇଥିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ଅଙ୍କକୁ ନେଇ ଗଠିତ ହୋଇଥିଲେ ତାହାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନୋଟି ଅଙ୍କକୁ ନେଇ ଗଠିତ ହୋଇଥିଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ବର୍ତ୍ତମାନ କହିଲ ଡେଫିନେସନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର। ଯେଉଁ ସଂଖ୍ୟାଟି କେବଳ ତିନୋଟି ଅଙ୍କକୁ ନେଇ ଗଠିତ ହୋଇଥାଏ, ତାହାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ବୁଝିଲା ସମସ୍ତଙ୍କୁ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିଲା? ପିଲେ କହିଲ, ଏକରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ। ଏକରେ କେତୋଟି ଅଙ୍କ? 10ରେ? 100ରେ? ହଜାରରେ? ହଁ, କହିଲ, ଏକରେ କେତୋଟି ଅଙ୍କ? 10ରେ? 100ରେ? ହଜାରରେ? 100ରେ? 100ରେ? ଭେରି ଗୁଡ୍। ପିଲେ କହିଲ, 10ରେ କେତୋଟି ଶୂନ ଲାଗିଥାଏ? 100ରେ? ହଜାରରେ? ଲକ୍ଷରେ? ଲକ୍ଷରେ? କୋଟିରେ? କୋଟିରେ? ଲକ୍ଷରେ? ହଜାରରେ? ହଜାରରେ ତିନୋଟି। ହଜାରରେ? 10ରେ? 10ରେ? 100ରେ? ପିଲେ କହିଲ, ଏକରେ କେତୋଟି ଅଙ୍କ ଅଛି? ଏକରେ କେତୋଟି ଅଙ୍କ ଅଛି? 10ରେ କେତୋଟି ଅଙ୍କ ଅଛି? 10ରେ କେତୋଟି ଅଙ୍କ ଅଛି? 10ରେ? 100ରେ? ହଜାରରେ? ହଜାରରେ? 10ରେ କେତୋଟି ଶୂନ ଲାଗିଥାଏ? 10ରେ କେତୋଟି ଶୂନ? 100ରେ? ହଜାରରେ? ହଜାରରେ? ଲକ୍ଷରେ? ଲକ୍ଷରେ? କୋଟିରେ? ଭେରି ଗୁଡ୍। ଯେକୌଣସି ସଂଖ୍ୟାକୁ ଲେଖିଲା ବେଳେ ଆମେ ଏକକରୁ ଆରମ୍ଭ କରୁନା ତ? ଆମେ କେମିତି ପଢିବା ସେଇଟା? ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ପୁଣି କହିଲ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ପୁଣି କହିଲ, ଏକକ, ଦଶକ, ଶତକ, ଲକ୍ଷ, ନିୟୁତ। Very good. ମାନେ ବର୍ତ୍ତମାନ ଆମେ ଦେଖିବା କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କେଉଁଠାରୁ ଆରମ୍ଭ ବା ଏକଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆରମ୍ଭ 1 ଠାରୁ, ଶେଷ 9 ଠାରେ। ତ ଏବେ ଆମେ ଦେଖିବା ଯୋଉ କ୍ଷୁଦ୍ରତମ ସଂଖ୍ୟା ଆଉ ବୃହତ୍ତମ ସଂଖ୍ୟା। ତ ଏକଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1। ଏକଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ଆରମ୍ଭ କେଉଁଠୁ? 10 ଠାରୁ ଆରମ୍ଭ, 99ରେ ଶେଷ। 10 ଠାରୁ ଆରମ୍ଭ, 99ରେ ଶେଷ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ଠାରୁ ଆରମ୍ଭ, 99ରେ ଶେଷ। ତ ଏବେ କୁହ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 10। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 10। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବର୍ତ୍ତମାନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100 ଠାରୁ ଆରମ୍ଭ, 999ରେ ଶେଷ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠାରୁ ଆରମ୍ଭ? 100 ଠାରୁ ଆରମ୍ଭ, 999ରେ ଶେଷ। ବର୍ତ୍ତମାନ କୁହ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ବର୍ତ୍ତମାନ ଆମେ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1000 ଠାରୁ ଆରମ୍ଭ, 9999ରେ ଶେଷ। କେଉଁଠାରୁ ଆରମ୍ଭ? 1000 ଠାରୁ ଆରମ୍ଭ, 9999ରେ ଶେଷ। ବର୍ତ୍ତମାନ କୁହ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଟା? ଚାରି, ହଜାରେ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହଜାରେ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ବର୍ତ୍ତମାନ ମୁଁ ପଚାରୁଛି, କୁହ, ଗଣିତରେ ମୋଟ କେତୋଟି ଅଙ୍କ ଅଛି? ଗଣିତରେ ମୋଟ 10ଟି ଅଙ୍କ ଅଛି। ଶୂନକୁ ମିଶେଇ ଗଣିତରେ ସର୍ବମୋଟ 10ଟି ଅଙ୍କ ଅଛି। କଣ କଣ କହିଲ 10ଟି ଅଙ୍କ? 0, 1, 2, 3, 4, 5, 6, 7, 8, 9। ସର୍ବମୋଟ 10ଟି ଅଙ୍କ ଅଛି। 10, ସର୍ବମୋଟ 10ଟି ଅଙ୍କ ଅଛି। ହେଲା, ସେଗୁଡ଼ିକ ହେଲା 0, 1, 2, 3, 4, 5, 6, 7, 8, 9। କହିଲ ପିଲେ, ବର୍ତ୍ତମାନ ସଂଖ୍ୟା କିପରି ଗଠିତ ହୁଏ? ଏକ ବା ଏକାଧିକ ଅଙ୍କକୁ ନେଇ ସଂଖ୍ୟା ଗଠିତ ହୋଇଥାଏ। ଏକ ବା ଏକାଧିକ ସଂଖ୍ୟା ଗଠିତ ହୋଇଥାଏ। ଏକ ବା ଏକାଧିକ ଅଙ୍କକୁ ନେଇ ସଂଖ୍ୟା ଗଠିତ ହୋଇଥାଏ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାଟି କେବଳ ଗୋଟିଏ ମାତ୍ର ଅଙ୍କକୁ ନେଇ ଗଠିତ ହୋଇଥାଏ, ତାହାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ପୁଣି ଆଉଥରେ କହିଲ, ଯେଉଁ ସଂଖ୍ୟାଟି କେବଳ ଗୋଟିଏ ମାତ୍ର ଅଙ୍କକୁ ନେଇ ଗଠିତ ହୋଇଥାଏ, ତାହାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାଟି କେବଳ ଦୁଇଟି ଅଙ୍କକୁ ନେଇ ଗଠିତ ହୋଇଥାଏ, ତାହାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାଟି କେବଳ ଦୁଇଟି ଅଙ୍କକୁ ନେଇ ଗଠିତ ହୋଇଥାଏ, ତାହାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାଟି କେବଳ ତିନୋଟି ତାହାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ବର୍ତ୍ତମାନ କହିଲ, 1ରେ କେତୋଟି ଅଙ୍କ ଅଛି? 10ରେ? 100ରେ? 1000ରେ? 10ରେ କେତୋଟି ଶୂନ ଲାଗିଥାଏ? 10ରେ କେତୋଟି ଶୂନ ଲାଗିଥାଏ? 100ରେ? 1000ରେ? ଲକ୍ଷରେ? କୋଟିରେ? କୋଟିରେ କହିଲ ପିଲେ, ବର୍ତ୍ତମାନ ଏକ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏକକ, ଦଶକ ଡାକିଲ। ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ପୁଣି ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। Very good.